ଆପଣ କାଢିଛନ୍ତି କାଢନ୍ତୁ। ଆପଣ କାଢିଛନ୍ତି କାଢିଛନ୍ତି କିଛି କିଛି ରୋଷେଇ କରିବେନି। ଆପଣ କାଢନ୍ତୁ। ଆପଣ କାଢିବେନି କହୁଛନ୍ତି ବେଳ କର କଣ ହେଇଛି? ନିଜେ କାଢନ୍ତୁ, ନିଜେ ଯାতে କାଢି ସେ ଗାଡ଼ି କାଢିବ। ସାର୍ ଦେଖନ୍ତୁ ସାର୍ କାଢନ୍ତୁ, କ'ଣ ପଡ଼ିଛି କାଢନ୍ତୁ ଚୋଡ଼। କାଢନ୍ତୁ ହାତ କାଢନ୍ତୁ। ସେଟା କ'ଣ ହେଲା? ସେଟା ପକେଇଦେବେ କ'ଣ ହେଲା? ଆପଣଙ୍କ ପଇସା ଆପଣ ପକେଇଦେବେ କ'ଣ? ସେଟା କ'ଣ ନଷ୍ଟ କରିଲେ ନା ଅଯଥାରେ? ଆଉ କ'ଣ ଲାଭ ହେଲା ଆକୁ ପକେଇକି? ଏତିକି ନା ଆଉଛି ଆ ଭିତରେ କ'ଣ ପକେଇଛନ୍ତି? ଆଉ କ'ଣ କ'ଣ ଅପସନ୍ କୁହନ୍ତୁ? ଆମେ ସବୁକୁ ଦେଖନ୍ତୁ ନଷ୍ଟ କ'ଣ ହେଲେ ଆମେ ଅଯଥାରେ ଧ୍ୟାନ ଦିଅ ଜିନିଷ ପ୍ରତି ସେ କରୁଛି ତ ପିଲାଙ୍କୁ ଛାଡ଼ିଲେ ସେ କରୁଛି।